ଭବ୍ୟ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଇବୁ ଅଯୋଧ୍ୟାରେ, ଯେଉଁଠି ରାମ ମନ୍ଦିରରେ ଲାଗିବ ଗୋଟିଏ ବଡ଼ ଘଣ୍ଟ ଯାହାର ଓଜନ ପାଖାପାଖି କୁହାଯାଉଛି 6 କ୍ୱିଣ୍ଟାଲ 13 କେଜିର। ଆଉ ଏହାର ଖାସିୟତ ହେଉଛି ଘଣ୍ଟ ଯେତେବେଳେ ବାଜିବ, କୌଣସି ଯେଉଁ ଯେତେବେଳେ ବ୍ୟକ୍ତି ଏହି ଘଣ୍ଟକୁ ବଜାଇ ମନ୍ଦିରକୁ ପ୍ରବେଶ କରିବେ ସେତେବେଳେ 1 କିଲୋମିଟର ପର୍ଯ୍ୟନ୍ତ ଆର ଶବ୍ଦ ଶୁଣାଯିବ ଏବଂ ଓଁର ଧ୍ୱନି ଆସିବ, ଏଇଭଳି ମାନ୍ୟତା ରହିଛି। ଏଇଭଳି ଭାବରେ ମନ୍ଦିରର ଯେଉଁ ଘଣ୍ଟି ରହିଛି ତାକୁ ମଧ୍ୟ ବନାଯାଇଛି। ଆପଣଙ୍କୁ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଦେଖାଉଛୁ ଅଯୋଧ୍ୟାରୁ। ଇଏ ହେଉଛି ସେହି ଘଣ୍ଟି ଯାହାକି ଭବ୍ୟ ରାମ ମନ୍ଦିରରେ ଲାଗିବା ପାଇଁ ଯାଉଛି, ଯାହାକୁ ଦେଖିବା ପାଇଁ ଏବଂ ଟିକିଏ ମୁଣ୍ଡିଆ ମାରିବା ପାଇଁ ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ ଲୋକମାନେ ଅଯୋଧ୍ୟା ଯେତେବେଳେ ଆସୁଛନ୍ତି ଏଇ ଜାଗାକୁ ହିଁ ଆସୁଛନ୍ତି ଏବଂ ଦର୍ଶନ କରିବା ସହିତ ରାମଲାଲାଙ୍କର ଯେହେତୁ ବହୁ ଜାଗାରେ ମନ୍ଦିର ରହିଛି, ପାଖାପାଖି କୁହାଯାଉଛି ଅଯୋଧ୍ୟାରେ 14,000 ମନ୍ଦିର ରହିଛି ଏବଂ ତା'ଠୁ ବି ଅଧିକ ମନ୍ଦିରର ମାନ୍ୟତା ଏଇଠି ରହିଥିବା କୁହାଯାଉଛି। ଇଏ ଘଣ୍ଟି ଲାଗିବ ଏବଂ ଇଏ ଯେଉଁ କେଉଁଠୁ ଆସିଛି ଏବଂ କ'ଣ ଏହାର ଖାସିୟତ ରହିଛି ସିଧାସଳଖ କଥା ହେବା ଯିଏ ମନ୍ଦିରରେ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପକୋ ପେହେଲେ ସ୍ୱାଗତ କରତି ହୁଁ ଅର୍ଗସ ନ୍ୟୁଜକୁ। ଇଏ ଯେଉଁ ଘଣ୍ଟି ଲଗାୟା ଯାଏଗା ରାମ ମନ୍ଦିର ମେ, ଇଏ କାହାଁ ସେ ଆୟା ହେ, କ୍ୟା ଖାସିୟତ ହେ ଇସମେ? ଇଏ ତାମିଲନାଡ଼ୁ ରାମେଶ୍ୱରମ ସେ ଆୟା ହେ, ଲକ୍ଷ୍ମୀ ବାଈ ନେ ଦାନ ଦିଆ ହେ ଆଉ ଇସକେ ସାଥୋ ସାଥ ଓ ରାମ ଲକ୍ଷ୍ମଣ ସୀତା ଗଣେଶ ଜୀ ହନୁମାନ ଜୀ ବି ଦିଏ ହେ, ଇଏ ସାଥୋ ସାଥ ଦିଏ ହେ। ଇଏ ରାମ ମନ୍ଦିର ପର ଲଗେଗା, ଇଏ 6 କ୍ୱିଣ୍ଟାଲ 13 କିଲୋ କା ହେ ଆଉ ଇଏ ଜବ ବଜେଗା ତୋ ଓମ କି ଧ୍ୱନି ନିକରେଗି। ये कब अयोध्या में कब आई और यहाँ पे कुछ इसका कार्य कुछ किया जाता है या फिर यह सिर्फ राम मंदिर में जाएगा? नहीं, यह राम मंदिर में जाएगा। वैसा हम वहीं जाना था, वहाँ जगह नहीं था क्योंकि वहाँ मशीनें चल रही हैं, राम मंदिर बन रहा है तो जगह नहीं था, तो इसी से टेस्ट आले, ये भी टेस्ट का जगह है तो टेस्ट आले यहाँ रखा है। देन अब राम मंदिर जब बन रहा है, बन जाएगा, इसका ठीहा बन जाएगा, तब इसको जय श्री राम टांग देंगे। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।